कृषक गोष्ठी गढ़ा हेब प्रति गोष्ठी 5 जन भाई माने गोष्ठी माध्यम पूर्ण भूमिहीन भाग चाषी ओ प्रवासी भूमिहीन भाग चाषी ओ प्रवासी भाई माने श्रमिक पाइबे ऋण भाई माने चाषी मुठा टाण महामारी पाई प्रवासी श्रमिक गाँ तुले उठी अछि भाई माने काम धंदा हराइछि काम मिली जीव खेत भी हसिब विकल्प जीविका हेब भाई माने विकल्प जीविका हेब कृषि कर्मचारी भाग चाषी को चिन्हिबे भाई माने प्रमाण पत्र देवे भूमिहीन क्षुद्र आओ नाम मात्र भूमिहीन क्षुद्र आओ नाम मात्र भाई माने हिताधिकारी चिन्हिबे भाई माने नाबार्ड ऋण को नेबे फोटो उठे रखो देखो चाषी को मिली कृषि समवाय पंजीकृत सारा विहन जंत्रपाति रिहाती सीधा पाइब ऑनलाइन पंजीकृत बड़ पकर Come
କାର୍ଯ୍ୟକ୍ରମ ଯାହା ଆପଣମାନେ ଚଢ଼ିଆ ଚଢ଼ାଣି ଗୀତ ମାଧ୍ୟମରେ ଦେଖିବାକୁ ପାଇଲେ, ଆସନ୍ତୁ ମ୍ୟାଡ଼ାମଙ୍କୁ ଟିକେ ପଚାରିବା ଆମ ଏଇ କାର୍ଯ୍ୟକ୍ରମରେ କେଉଁଠି ଲାଗିଲା। ବହୁତ ଭଲ ଲାଗିଲା, ଲୋକମାନେ ବହୁତ ଜାଣିପାରୁଛନ୍ତି, ଯାହା ତାଙ୍କ ପାଖରେ ଆସି କାମ ମାଧ୍ୟମରେ କାଲି ପରିବେଷଣ କରାଯାଉଛି, ସେଥିପାଇଁ ଲୋକମାନଙ୍କ ଖୁସି, ଆମେ ବି ଖୁସି ହେଉଛୁ। ଖୁସି ପହଞ୍ଚେଇଛି ଆମେ ଯାହା କହୁଛୁ ସେମାନେ ବି ଆସି କାମ ମାଧ୍ୟମରେ ବୁଝୁଛନ୍ତି, ଆମର ଖୁସି। ଆସନ୍ତୁ ଆମେ ଟିକେ ବଡ଼ ଭାଇଙ୍କୁ ପଚାରିବା, ସେ ତ ସବୁ ଦେଖିଛନ୍ତି ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଧନ୍ୟବାଦ, ଅତି ସୁନ୍ଦର ପରିବେଷଣ ଆଉ ଚାଷୀ ଭାଇମାନଙ୍କର ସଚେତନତା ପାଇଁ ଏକ ମାନେ ଉନ୍ନତିମୂଳକ ତଥା ଅଗ୍ରମୁଖୀ ଯୋଜନା। ତା ମଧ୍ୟ ଲୋକ ସଚେତନ ହେବେ, ଧାଡ଼ି ରୁଆଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସରକାରଙ୍କ ଲୋକାର୍ପିତ ଯୋଜନା ମାଧ୍ୟମରେ ବିଭିନ୍ନ ସହାୟତା ଏବଂ ତା'ର ପ୍ରୟୋଗ ବିଷୟରେ ଜାଣିଥିବାରୁ ଆମେ ବହୁତ ଖୁସି। ଆଉ କାର୍ଯ୍ୟକ୍ରମ ମାଧ୍ୟମରେ ପରିବେଷଣ କରିଥିବା ଭାଇମାନେ ଭଉଣୀମାନେ ଭଲ ପରିବେଷଣ। ଧନ୍ୟବାଦ ଆଜ୍ଞା, ଆପଣ ତ ସବୁ ଦେଖିଛନ୍ତି ପ୍ରଥମରୁ ଶେଷ ପର୍ଯ୍ୟନ୍ତ, ବହୁତ ମାନେ ଏନ୍ଜୟ ବି କରୁଥିଲି। ଠିକ୍ ଅଛି, ଆସନ୍ତୁ ମୋ ସାଙ୍ଗକୁ ଟିକେ ପଚାରିବା, ସେ ବି ସବୁ ଦେଖିଛନ୍ତି, କିଛି କହିବେ ମୋ ସାଙ୍ଗ? ତାଙ୍କୁ ଟିକେ ପଚାରିବା, ମ୍ୟାଡ଼ାମ୍ ଆମ କାର୍ଯ୍ୟକ୍ରମଟି ଆପଣଙ୍କୁ କେମିତି ଲାଗିଲା? ଧନ୍ୟବାଦ, ବହୁତ ଭଲ ଲାଗିଲା। ଗୀତ ନାଚ ପରିବେଷଣ ଦେଇକି ପ୍ରୋଗ୍ରାମ କରିଛନ୍ତି, ଚାଷୀ ଭାଇମାନଙ୍କୁ ଆହୁରି ସତର୍କ ଜଣାଇ ଦେଇଛନ୍ତି ଏବଂ ଚାଷୀମାନେ ଦେଖି ଶୁଣି ସେହି କାର୍ଯ୍ୟରେ ପରିଣତ କରିବେ। ଧନ୍ୟବାଦ ଆଜ୍ଞା, ଧନ୍ୟବାଦ।